ଦିଗପହଣ୍ଡି ବନ ବିଭାଗ ପକ୍ଷରୁ ବେଆଇନ ଭାବରେ ଚାଲାଣ ହେଉଥିବା ପ୍ରାୟ 80,000 ଟଙ୍କାର ଶାଗୁଆନ କାଠ ଏକ ଟ୍ରକ୍ ମଧ୍ୟରୁ ଜବତ କରାଯାଇଛି। ରତ୍ନେଶ୍ୱରୀ ମନ୍ଦିର ନିକଟରୁ ଗୁରୁବାର ଭୋର ସମୟରେ ଏହି ଟ୍ରକ୍କୁ ଜବତ କରାଯାଇଥିଲା। ଏହି ଘଟଣାରେ ଗାଡ଼ିର ଚାଳକ ତଥା ମର୍ଦ୍ଦରାଜପୁର ଗ୍ରାମର ସନ୍ନ୍ୟାସୀ ପ୍ରଧାନଙ୍କୁ ଗିରଫ କରାଯାଇଛି। ଏହି କାଠଗୁଡ଼ିକୁ ରତ୍ନେଇ ଗ୍ରାମରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଚାଲାଣ କରାଯାଉଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।